ଏସିବିରୁ ହାଇଦର ଫେରାର ଘଟଣା ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଜେଲ୍ ଡିଆଇଜି। ହାଇଦର ପ୍ରଥମ ଥର ପାଇଁ ଏସିବି ଯାଇନଥିଲା, ପୂର୍ବରୁ ଦୁଇ ଥର ଏସିବି ମେଡିକାଲ ଯାଇଥିଲା ହାଇଦର। ତୃତୀୟ ଥର ଏସିବି ଯାଇଥିବା ବେଳେ ଫେରାର ହୋଇଛି, ଜେଲ୍ରୁ ରେଫର କରାଯାଇଥିବା ସୂଚନା। ସମ୍ବଲପୁର ଜେଲ୍ ଡିଆଇଜି ରାଜକିଶୋର ସାହୁ ଏନେଇ ସୂଚନା ଦେଇଛନ୍ତି। ସମ୍ବଲପୁର ଜେଲ୍ ଠିକ୍ ଥିଲା, ଠିକ୍ ଥିଲା, ତାକୁ ଯେଉଁ ରେଫର କରାଯାଇଥିଲା ଏସିବିକୁ, ଏସିବିକୁ ତାକୁ ପଠାଯାଇଥିଲା। ଆଉ ତାର କିଛି ପ୍ରି ପ୍ଲାନ୍ କଥା ମୁଁ ଜାଣିନାହିଁ। କଟକକୁ ସେ ତିନି ଥର ଯାଇଥିଲା, ଯେହେତୁ କଟକ ତାର ମାସିକ ମାସରେ ତାଙ୍କ ଟାଇମ୍ ଦେଇଥିଲେ, ସେ ମାସିକ ମାସରେ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। ଆଉ ଦ୍ୟାଟ୍ କ୍ୟାନ୍ ବି ବେଟର୍, ସେ ଜେଲର ତାଙ୍କୁ ବେଟର୍ କହିପାରିବେ, ସେଠି ସେ ଫାର୍ମାସିଷ୍ଟ ବେଟର୍ କହିପାରିବେ। କିଛି ପ୍ଲାନିଂ କିଛି ନଥିଲା, ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁ ଦେଖା କରୁଥିଲା, ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ଯେକୌଣସି ପ୍ରିଜନର୍ମାନେ ଦେହ ଖରାପ ହେଲେ ସେନେ ମେଡିକାଲ୍ ଯାଇପାରିବେ। ହାର୍ଡ଼କୋର୍ କ'ଣ, ହାର୍ଡ଼କୋର୍ କ'ଣ ଭିତରେ ମରିବ ନା କ'ଣ, ତା ଦେହ ଖରାପ ବାହାରକୁ ଯିବ ଆଉ।